ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କର ତିନୋଟି ନୀତି ବିଷୟରେ ଜାଣିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ ଥିଲେ ଆଚାର୍ଯ୍ୟ ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖରେ ବସି ଆଚାର୍ଯ୍ୟ ଚାଣକ୍ୟ ତାଙ୍କୁ ଗମ୍ଭୀର ସ୍ୱରରେ ଥରେ କହିଲେ, ତମେ ଯଦି ଜୀବନରେ ସଫଳତା ଚାହୁଁଛ, ତେବେ ତୁମେ ଦୁନିଆରେ ଚାଲାକ ହେବା ଶିଖ। ଯଦି ତୁମେ ଏହା କରିପାରିବନି, ତାହେଲେ ଲୋକମାନେ ତୁମକୁ ପାଦରେ ଦଳିଦେବେ। ଏ ଦୁନିଆରେ ସରଳ ଆଉ ନିଷ୍କପଟ ଲୋକଙ୍କର କୌଣସି ସ୍ଥାନ ନାହିଁ। ଯଦି ତୁମେ ସରଳ ରହିବା ପାଇଁ ଚାହୁଁଛ, ତୁମେ ସ୍ୱୀକାର କର ଯେ ସଫଳତା ତୁମଠୁ ବହୁତ ଦୂରରେ ଅଛି। ମନେ ରଖ, ବୁଦ୍ଧିମାନ ଭାବରେ ତୁମର ପ୍ରତ୍ୟେକ କାର୍ଯ୍ୟ ତୁମେ କର, ତେଣୁ ଲୋକମାନେ ତୁମକୁ ସମ୍ମାନ ଦେବେ। ଯଦି ତୁମେ ଲୋକଙ୍କ ନିକଟରେ ନିଜର ଦୁର୍ବଳତା ପ୍ରକାଶ କରିବ, ତାହେଲେ ସେମାନେ କ'ଣ କରିବେ? ତୁମକୁ ଶୋଷଣ କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଯେତେବେଳେ ତୁମେ ଖୋଲାଖୋଲି ଭାବରେ ନିଜର ମନ କଥା, ନିଜର ଭାବନା, ନିଜର ସମସ୍ୟା, ନିଜର ଅସୁବିଧା ଲୋକଙ୍କ ଆଗରେ କହିଦେବ, ତୁମେ ଭାବିବ ଯେ ଲୋକମାନେ ତୁମର ସମସ୍ୟାର ସମାଧାନ କରିବ, କିନ୍ତୁ ତାହା ନୁହେଁ। ଅଧିକାଂଶ ଲୋକ ତୁମ ସମସ୍ୟା ବୁଝିବା ବଦଳରେ ସେ ସମୟରେ ତୁମର ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ଏହା ଏକ କଠୋର ସତ୍ୟ, କିନ୍ତୁ ଦୁନିଆର ଏହା ହେଉଛି ଏକ ପ୍ରାକୃତିକ ନିୟମ। ପ୍ରାୟତଃ ଆପଣଙ୍କର ବନ୍ଧୁ, ସମ୍ପର୍କୀୟ, ପଡ଼ୋଶୀ, ସହକର୍ମୀଙ୍କ ସହିତ ଆପଣମାନେ କ'ଣ କରନ୍ତି? ସମସ୍ୟା ବାଣ୍ଟନ୍ତି ଏବଂ ଆପଣମାନେ ସେଇଟା ଆଶା କରନ୍ତି ଯେ ସେମାନେ ସାହାଯ୍ୟ କରିବେ ବା ସହଯୋଗ କରିବେ। କିନ୍ତୁ ସେମାନେ ଆପଣଙ୍କର ସମସ୍ୟାର ମଜା ନେବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କର ଖରାପ ପରିସ୍ଥିତିରେ ସେମାନେ ସୁଯୋଗ ନିଅନ୍ତି। ତେଣୁ କେବେ ବି ହେଲେ ନିଜର ସମସ୍ୟାକୁ କାହା ଆଗରେ କୁହନ୍ତୁ ନାହିଁ, ଅତି ନିଜର ନହେଲେ। ନହେଲେ ସେମାନେ ଆପଣଙ୍କୁ ତଳି ତଳନ୍ତ କରିବା ପାଇଁ ଚେଷ୍ଟା କରିବେ ଆଉ ଆପଣଙ୍କୁ ଉପହାସ କରିବେ ଆଉ ସେମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତାଙ୍କର ଦ୍ୱିତୀୟ ନିୟମ, ଆଚାର୍ଯ୍ୟ ଚାଣକ୍ୟଙ୍କର ଦ୍ୱିତୀୟ ନିୟମ, ଆପଣ ନିଜେ ନିଜକୁ ସମ୍ମାନ ଦିଅନ୍ତୁ। ଏ ଦୁନିଆ କେବଳ ସେମାନଙ୍କୁ ମୂଲ୍ୟ ଦିଏ ଯେଉଁମାନେ ନିଜକୁ ମୂଲ୍ୟ ଦିଅନ୍ତି, ନିଜକୁ ମୂଲ୍ୟ ଦେବା ଜାଣନ୍ତି। ଯଦି ତୁମେ ନିଜର ମୂଲ୍ୟକୁ ନିଜେ ହ୍ରାସ କରିଦିଅ, ତାହେଲେ ଦୁନିଆ ତୁମକୁ କେବେ ବି ହେଲେ ସମ୍ମାନ ଦେବ ନାହିଁ। ଆତ୍ମସମ୍ମାନର ପ୍ରଥମ ସର୍ତ୍ତ ହେଉଛି ନିଜକୁ ସମ୍ମାନ ଦେବା। ଯେତେବେଳେ ତୁମେ ନିଜକୁ ସମ୍ମାନ ଦେବ, ସେ ସମୟରେ ଦୁନିଆ ତୁମକୁ ସମ୍ମାନ ଦେବ। ତେଣୁ ତୁମେ ନିଜେ ନିଜକୁ ସମ୍ମାନ ଦେବା ଶିଖ, ନଚେତ୍ ଲୋକେ ତୁମକୁ ସମ୍ମାନ ଦେବେ ନାହିଁ। ତାଙ୍କର ଆଚାର୍ଯ୍ୟ ଚାଣକ୍ୟଙ୍କର ତୃତୀୟ ନିୟମ, ପ୍ରତ୍ୟେକ ଶବ୍ଦ ହେଉଛି ଆମର ଶକ୍ତି। ସେଗୁଡ଼ିକ ଆମ ଯେଉଁ ବ୍ୟବହାର କରିବା, ତାହା ହେଉଛି ଗୋଟେ କଳା। ସଠିକ୍ ସମୟରେ ସଠିକ୍ ଶବ୍ଦ ବାଛିବା ହେଉଛି ଏକ ଚାଲାକ ଲୋକର ପରିଚୟ। ତେଣୁ ଠିକ୍ ସମୟରେ ସେଗୁଡ଼ିକ ବ୍ୟବହାର କରିବା ଆମର ଆତ୍ମବିଶ୍ୱାସ, ପ୍ରଭାବ ଓ ପ୍ରବୃତ୍ତିକୁ ବୃଦ୍ଧି କରେ। ଯଦି ତୁମେ ଚିନ୍ତା ନ କରି କଥା ହୁଅ, ତାହେଲେ ସେ କଥାର କୌଣସି ଶକ୍ତି ନଥାଏ। ଲୋକମାନେ ତୁମର କଥାକୁ କୌଣସି ଗୁରୁତ୍ୱ ଦେବେ ନାହିଁ। ତେଣୁ ଯେକୌଣସି କଥା କହିବେ, ତାକୁ ଚିନ୍ତା କରି କହିବେ। ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର ତିନୋଟି ନୀତି। ଏହାପରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଅନ୍ୟ ନୀତି କହିବା ଅନ୍ୟ ଭିଡ଼ିଓରେ। ଜୟ ସୀତାରାମ।